ସିଟ୍ରେ ବସି ହିରୋ ଭଳି ଗାଡ଼ି ଚଲାଉଥିଲେ। ପଛରେ ଦୁଇ ଜଣ ସାଙ୍ଗକୁ ବସାଇ ଘରକୁ ଫେରୁଥିଲେ, ହେଲେ ସେ କ'ଣ ଜାଣିଥିଲେ ତାଙ୍କ ସହ ଏମିତି ହେବ ବୋଲି। ଆଖି ପତା ଖୋଲୁ ଖୋଲୁ ହଠାତ୍ ଘଟିଯାଇଥିଲା ଅଘଟଣ। ଖାଲି ଶୁଣାଗଲା ଚିତ୍କାର, ଆଉ ସ୍ଥାନୀୟ ଲୋକେ ଦୌଡ଼ି ଯାଇ ଯାହା ଦେଖିଲେ ଛାତି ଧରିଗଲା। ରାସ୍ତା ଉପରେ ବହିଯାଉଥିଲା ରକ୍ତର ସୁଅ, ଛିଞ୍ଛତ୍ର ହୋଇଯାଇଥିଲା ବାଇକ୍। ଥରେ ଦେଖନ୍ତୁ ଏହି ଦୃଶ୍ୟକୁ। ବାଇକ୍ର ଅବସ୍ଥା ଯଦି ଏମିତି, ସେମାନଙ୍କ ଅବସ୍ଥା କ'ଣ ଯେ ହୋଇଥିବ ଭାବନ୍ତୁ। ହଁ ଦର୍ଶକ ବନ୍ଧୁ, ଏହି ଭୟଙ୍କର ସଡ଼କ ଦୁର୍ଘଟଣାରେ 3 ଜଣଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ ଯାଜପୁର ଜିଲ୍ଲା ବରାଗାଡ଼ିଆର ପ୍ରଭୁଦତ୍ତ ବିଶ୍ୱାଳ, ବିଭୁଦତ୍ତ ବିଶ୍ୱାଳ ଓ ମୃତ ଯୁବତୀ ଏମାନଙ୍କ ପଡ଼ୋଶୀ ବୋଲି ପରିଚୟ ମିଳିଛି। କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ଶାଳପଡ଼ା କନକ ମଞ୍ଜରୀ ମହିଳା ମହାବିଦ୍ୟାଳୟ ସାମ୍ନା ରାସ୍ତାରେ ବାଇକ୍ ସହିତ ଲୁହାପଥର ବୋଝେଇ ହାଇୱା ମୁହାଁମୁହିଁ ଧକ୍କା ହୋଇଥିଲା। ଦୁର୍ଘଟଣାରେ ବାଇକ୍ରେ ଥିବା 2 ଯୁବକ ଓ ଜଣେ ଯୁବତୀ ହାଇୱା ତଳେ ଚାପି ହୋଇଯାଇଥିଲେ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ଉଦ୍ଧାର କରି ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରିଥିଲେ, ହେଲେ ଡାକ୍ତର 3 ଜଣଙ୍କୁ ମୃତ ଘୋଷଣା କରିଛନ୍ତି। ଏପଟେ ଖବର ପାଇ ଘସିପୁରା ପୋଲିସ ଗାଡ଼ିକୁ ଜବତ କରି ତଦନ୍ତ ଜାରି ରଖିଛି। ପରିବାର ଲୋକେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଛାତି ଫଟାଇ କାନ୍ଦୁଛନ୍ତି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ନିର୍ମଳ ଚନ୍ଦ୍ର ରାଉଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।